ଯଦି କ୍ୟାପ୍ଟେନ୍ ଏମିତି ଖେଳିବେ, ତାହେଲେ ଅନ୍ୟମାନେ ତାଙ୍କଠୁ କ'ଣ ଶିଖିବେ? ଯିଏ ନିଜ ଦେଶରେ ଠିକ୍ସେ ଖେଳିପାରୁନାହାନ୍ତି, ସିଏ ପୁଣି ଭାରତ ପାଇଁ ଟେଷ୍ଟ ଚାମ୍ପିଅନସିପ୍ ଟ୍ରଫି ଆଣିବେ? ଏମିତି କହି ଭାରତୀୟ କ୍ୟାପ୍ଟେନ୍ ରୋହିତ ଶର୍ମାଙ୍କୁ ଟାର୍ଗେଟ୍ କରିଛନ୍ତି ଗୌତମ ଗମ୍ଭୀର। କହିଛନ୍ତି, ରୋହିତ ଓ କୋହଲିଙ୍କ ଠାରୁ ମୁଁ ଏହା ଆଶା କରିନଥିଲି। ସୂଚନା ଅନୁସାରେ, ଭାରତ ଓ ବାଂଲାଦେଶ ମଧ୍ୟରେ ପ୍ରଥମ ଟେଷ୍ଟ ମ୍ୟାଚ୍ ଚେନ୍ନାଇ ଷ୍ଟାଡିୟମରେ ଜାରି ରହିଛି। ଦ୍ୱିତୀୟ ଦିନ ଖେଳ ଶେଷ ସୁଦ୍ଧା ଭାରତ ଦ୍ୱିତୀୟ ଇନିଂସରେ ତିନୋଟି ୱିକେଟ୍ ହରାଇ 83 ରନ୍ ସଂଗ୍ରହ କରି 308 ରନ୍ରେ ଲିଡ୍ କରୁଛି। କିନ୍ତୁ ସବୁଠାରୁ ଚିନ୍ତାଜନକ ବିଷୟ ହେଉଛି, ଭାରତର ମୁଖ୍ୟ ବ୍ୟାଟ୍ସମ୍ୟାନ୍ ରୋହିତ ଶର୍ମା ଓ ବିରାଟ କୋହଲି ଖେଳ ପୁରା ନୈରାଶ୍ୟଜନକ ରହିଛି। ରୋହିତ ଶର୍ମା ପ୍ରଥମ ଇନିଂସରେ 6 ରନ୍ କରି ଆଉଟ୍ ହୋଇଥିଲା ବେଳେ ଦ୍ୱିତୀୟ ଇନିଂସରେ ମାତ୍ର 5 ରନ୍ କରିଥିଲେ। ଅନ୍ୟପକ୍ଷରେ ବିରାଟ କୋହଲି ପ୍ରଥମ ଇନିଂସରେ ସମାନ 6 ରନ୍ କରିଥିଲା ବେଳେ ଦ୍ୱିତୀୟ ଇନିଂସରେ 17 ରନ୍ କରି ପାଭାଲିୟନ ଫେରି ଯାଇଥିଲେ, ଯାହା ଭାରତ ପାଇଁ ଏକ ଚିନ୍ତାଜନକ ବିଷୟ ଅଟେ। ତେବେ ଦ୍ୱିତୀୟ ଦିନ ଖେଳ ଶେଷ ପରେ ପ୍ରେସ୍ କନଫରେନ୍ସରେ କୋଚ୍ ଗମ୍ଭୀର କହିଥିଲେ, ଆଜି ଦିନଟି ଆମ ପାଇଁ ବହୁତ ଭଲ ଥିଲା। ଆମ ବୋଲରମାନେ ଭଲ ବୋଲିଂ କରି ବାଂଲାଦେଶକୁ 149 ରନ୍ରେ ଅଲ୍ ଆଉଟ୍ କରିଦେଇଥିଲେ, ଯେଉଁଥିପାଇଁ ଆଜି ଆମେ 308 ରନ୍ରେ ଲିଡ୍ କରୁଛୁ। କିନ୍ତୁ ଚିନ୍ତାଜନକ ବିଷୟ ହେଉଛି, ଆମର ପ୍ରମୁଖ ବ୍ୟାଟ୍ସମ୍ୟାନ୍ ରୋହିତ ଶର୍ମା ଓ ବିରାଟ କୋହଲି ମ୍ୟାଚ୍ରେ ଭଲ ପ୍ରଦର୍ଶନ କରିପାରୁନାହାନ୍ତି। ଯଦି ସେମାନେ ନିଜ ଦେଶରେ ଭଲସେ ଖେଳିପାରୁନାହାନ୍ତି, ତାହେଲେ ବିଦେଶରେ କେମିତି ଖେଳିବେ ବୋଲି ମୁଁ ପ୍ରଶ୍ନ ଉଠାଉଛି।